କଡ଼ା ଟକ୍କର ଭିତରେ ଶେଷ ହୋଇଛି ଅଲିମ୍ପିକ୍ ମହିଳା ହକି ସେମିଫାଇନାଲ୍। ବ୍ରୋଞ୍ଜ ପଦକ ପାଇଁ ପୁଣି ଲଢ଼ିବ ଟିମ୍। ମ୍ୟାଚ୍ ଆରମ୍ଭରୁ 1-0 ଆଗୁଆ ଥିଲା ଭାରତୀୟ ଦଳ। ବିଶ୍ୱ ଚମ୍ପିଆନ୍ ଆର୍ଜେଣ୍ଟିନାର କରିଥିଲା କଡ଼ା ମୁକାବିଲା। ପ୍ରଥମ ଥର ପାଇଁ ସେମିଫାଇନାଲକୁ ପ୍ରବେଶ କରି ରଚିଛି ଇତିହାସ। ଆର୍ଜେଣ୍ଟିନା ବିପକ୍ଷରେ ନିଜର ସମସ୍ତ ସାମର୍ଥ୍ୟ ସହିତ ଲଢ଼ିବା ସତ୍ତ୍ୱେ ସେମିଫାଇନାଲରେ ପରାଜୟ ସ୍ୱୀକାର କରିଛି ଭାରତୀୟ ମହିଳା ହକି ଦଳ। ତଥାପି ଭାରତ ହକି ଦଳକୁ ପଦକ ମିଳିବାର ଆଶା ବଜାୟ ରହିଛି। ବ୍ରୋଞ୍ଜ ପଦକ ପାଇଁ ଗ୍ରେଟ୍ ବ୍ରିଟେନ୍ ସହିତ ପରବର୍ତ୍ତୀ ମ୍ୟାଚ୍ ଖେଳିବ ଭାରତ। ଫାଷ୍ଟ କ୍ୱାର୍ଟର ଆରମ୍ଭରୁ ଲଢୁଆ ପ୍ରଦର୍ଶନ ଜାରି ରଖିଥିଲେ ଭାରତର 16 ଜଣ ଦିଗ୍ଗଜ ମହିଳା ଖେଳାଳି। ପ୍ରଥମ କ୍ୱାର୍ଟରରେ ମାତ୍ର 2 ମିନିଟ୍ ମଧ୍ୟରେ ଭାରତ ତରଫରୁ ଗୁରଜିତ କୌର ପେନାଲ୍ଟି କର୍ଣ୍ଣର ନେଇ ପ୍ରଥମ ଗୋଲ୍ ସ୍କୋର କରି ଆର୍ଜେଣ୍ଟିନାକୁ ବିବ୍ରତ କରିଦେଇଥିଲେ। ବିଶ୍ୱର 2 ନମ୍ବର ଆର୍ଜେଣ୍ଟିନା ଦଳ ପ୍ରଥମ କ୍ୱାର୍ଟର ଆରମ୍ଭରୁ ଭାରତୀୟ ଦଳ ଉପରେ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଭାରତର ଡିଫେଣ୍ଡରମାନେ ଦୃଢ଼ ଭାବରେ ପ୍ରତି ମୁହୂର୍ତ୍ତରେ ଆର୍ଜେଣ୍ଟିନାକୁ ଗୋଲ୍ କରିବାରୁ ଅଟକାଇବା ପାଇଁ ପୂରା ପ୍ରୟାସ କରିଥିଲେ। ତଥାପି ଦ୍ୱିତୀୟ କ୍ୱାର୍ଟରରେ ଭାରତ ଉପରେ ଚାପ ପ୍ରୟୋଗ କରି ଆର୍ଜେଣ୍ଟିନାର ଅଧିନାୟକ ଗୋଲ୍ ସ୍କୋର କରି 1-1 ଗୋଲ୍ରେ ସ୍କୋର ସମାନ କରିଥିଲେ। ତୃତୀୟ କ୍ୱାର୍ଟରରେ ଭାରତ ଖେଳାଳିମାନେ ଚାପ ମଧ୍ୟରେ ଥାଇ ମଧ୍ୟ ପୂର୍ଣ୍ଣ କ୍ଷମତା ସହ ଖେଳ ପ୍ରଦର୍ଶନ କରିଥିଲେ ଓ ଗୋଲ୍ କରିବାର ପ୍ରୟାସ ଜାରି ରଖିଥିଲେ। କିନ୍ତୁ ଖେଳର ଶେଷ ମୁହୂର୍ତ୍ତରେ ଆର୍ଜେଣ୍ଟିନା ଦଳ ଆଉ ଏକ ଗୋଲ୍ ସ୍କୋର କରି 2-1 ଲିଡ୍ କରିଥିଲା। ସୂଚନାଯୋଗ୍ୟ, କ୍ୱାର୍ଟର ଫାଇନାଲରେ 3 ଥର ଚମ୍ପିଆନ୍ ହୋଇଥିବା ଅଷ୍ଟ୍ରେଲିଆକୁ 1-0 ହରାଇ ପ୍ରଥମ ଥର ପାଇଁ ସେମିଫାଇନାଲରେ ପ୍ରବେଶ କରିଥିଲା ଭାରତୀୟ ହକି ଟିମ୍। ସେଥିପାଇଁ ଆଜି ଚମତ୍କାର ପ୍ରଦର୍ଶନ କରିବା ନେଇ ସମସ୍ତେ ଆଶାବାଦୀ ଥିଲେ। ତେବେ ଭାରତୀୟ ଟିମ୍ ଆଜି ଭଲ ପ୍ରଦର୍ଶନ କରିବା ସହିତ ଆର୍ଜେଣ୍ଟିନାର ଆଟାକିଂ ମୁଭ୍କୁ ଦୃଢ଼ତାର ସହିତ ସାମ୍ନା କରିଛନ୍ତି। ସୂଚନାଯୋଗ୍ୟ, ଅଲିମ୍ପିକ୍ରେ 1980 ମସ୍କୋ ପରେ ପ୍ରଥମ ଥର ପାଇଁ ଭାରତୀୟ ମହିଳା ଦଳ ସେମିଫାଇନାଲକୁ ଉନ୍ନୀତ ହୋଇ ଦେଶ ପାଇଁ ଗୌରବ ଆଣିଦେଇଛନ୍ତି। ଏହା ସହିତ ଆଗାମୀ ଦିନରେ ବ୍ରୋଞ୍ଜ ଆଣିବା ନେଇ ଏବେ ମଧ୍ୟ ଆଶାବାଦୀ ଭାରତୀୟ ଦଳ, ଭାରତୀୟ ମହିଳା ହକି ଦଳ। ବ୍ୟୁରୋ ରିପୋର୍ଟ, ଆଗଷ୍ଟ ନ୍ୟୁଜ୍।